କବିତା ଏଇ ଶଯ୍ୟାର ମୁହୂର୍ତ୍ତରେ। କବି ସଚ୍ଚିଦାନନ୍ଦ ରାଉତରାୟ। ନିଦ ଲାଗେ ନାହିଁ ଯଦି ଆଜି ଏଥି ପଦ୍ମପତ୍ର ବିଞ୍ଚଣାରେ, ଚନ୍ଦ୍ର ଉଷିର ଚନ୍ଦନ ପଙ୍କ ଲେପନରେ, ଗୋଟେ କଥା କର, ଶୋଇପଡ଼ ଦେଖି ମୋର ଭୁଜନାଡ଼ ବିଛଣାରେ, ବାହୁବଲ୍ଲରୀ ବିଛେଇ ଦେଇ ସ୍ୱପ୍ନ ତାରକା ମଜାନରେ। ନିଶିର ଶିଶିର ନିଭା ନଭରେଖା ଚିତ୍ର ମରାଳ ମିଥୁନରେ, ନବନୀତ ଉଷା ଧୋଇଦେବା ଆଗୁ ସ୍ୱପ୍ନର ସବୁ ସନ୍ତକରେ, ଶୋଇପଡ଼ ଦେଖି ମୃଣାଳ ଦେହି ଦେହ ଜାହ୍ନବୀ ଉପକୂଳେ, ତୃଣ ତରଙ୍ଗ ସଂକୁଳ ତଟେ ଶାନ୍ତ ପ୍ରେମର ମଫସଲେ, ଛାୟା ସାଦ୍ବଳ ସୁପ୍ତ ପ୍ରହର ସୁପ୍ତ ସମୟ ମହାକାଳେ, ନିଦ୍ରିତ ପ୍ରାଣ ମୃତ୍ୟୁ ମାଦଳ ବାଜିବାର ଆଗୁଁ କୋଳାହଳେ, ଶାନ୍ତ ଧରଣୀ କ୍ଳାନ୍ତ ସରଣୀ ମୁହୂର୍ତ୍ତର ଏ ଶତଦଳେ, ଶୋଇପଡ଼ ଦେଖି, ଶୋଇପଡ଼ ତୁମେ ଏଇ ଶଯ୍ୟାର ମୁହୂର୍ତ୍ତରେ, ଶୋଇପଡ଼ ଦେଖି, ଶୋଇପଡ଼ ତୁମେ ଏଇ ଶଯ୍ୟାର ମୁହୂର୍ତ୍ତରେ।